ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ୱାର୍ଲଡ ୟୁଥ୍ ଗେମ୍ସ 2026, ଯେଉଁଟାକି ଟର୍କିରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମର ଦେଶ ତରଫରୁ, ଭାରତ ତରଫରୁ ପ୍ରତିନିଧିତ୍ୱ କରିଥିଲେ ଆମର ବିଭା ସିନ୍ଧୁ ବାରିକ, ଯିଏକି ଢେଙ୍କାନାଳ ଜିଲ୍ଲାର ବାସିନ୍ଦା। ଆଉ ଆମର ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ଏଠି ଯେଉଁ ଆନୁକୂଲ୍ୟରେ ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ଦୀପକ କୁମାର ଦଳେଇ ଏବଂ କାର୍ଯ୍ୟକାରୀ ସଭାପତି ଅମିତ ରଞ୍ଜନ ଶତପଥୀ ଭାଇ ତାଙ୍କୁ, ତା ସହିତ ଆମର ସମ୍ପାଦକ ଟଙ୍କଧର ବେହେରା ଆଜି ସମ୍ମାନିତ କରିଥିଲେ ଏବଂ ସମ୍ବୋଧିତ କରିଥିଲେ, ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତେଣୁ ତ ଏହି ଅବସରରେ ତାଙ୍କଠୁ ଜାଣିବା, ଆମର ପ୍ରତିକ୍ରିୟା ନେବା ଆମର ସଭାପତି କାନୁଆଙ୍ଗଠାରୁ। ଆସୋସିଏସନର ପ୍ରେସିଡେଣ୍ଟ ଦୀପକ କୁମାର ଦଳେଇ। ଆମ ଆସୋସିଏସନ ପାଇଁ ଆଜି ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର ଦିନ। ଆମର ଜଣେ ପ୍ରତିଭାବାନ ଖେଳାଳି, ଯିଏକି ବିଭା ସିନ୍ଧୁ ବାରିକ, ଆମରି ଆସୋସିଏସନର ସଦସ୍ୟ, ଏଇଠି ଖେଳି ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସେଥିପାଇଁ ଆସୋସିଏସନ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର ଦିନ। ମୁଁ ବିଭା ସିନ୍ଧୁକୁ ପୁରା ପାଖରେ ଖେଳିବା ଦେଖିଛି। ମୁଁ ଦେଖିଛି ବିଭା ସିନ୍ଧୁର କଠିନ ପରିଶ୍ରମ, ତା ନିଷ୍ଠା, ତାର ନିରନ୍ତର ନିରନ୍ତର ପ୍ରତିଷ୍ଠା ବଳରେ ସିଏ ଆଜି ଏଇ କୃତିତ୍ୱ ଅର୍ଜନ କରିପାରିଛି। ସେଥିପାଇଁ ବିଭା ସିନ୍ଧୁକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆସୋସିଏସନ ତରଫରୁ ମୁଁ ଆଜି ତା ପାଇଁ ବହୁତ ଗର୍ବିତ। ଆଜି ତାଙ୍କର କଠୋର ପରିଶ୍ରମ ଆଉ ନିଷ୍ଠା ଯୋଗୁଁ ସେ ଆଜି ଏହି ଉପଲବ୍ଧି ପାଇଛନ୍ତି। ସେଥିପାଇଁ ଆପଣ ଗର୍ବିତ ମନେ କରୁଛନ୍ତି? ବହୁତ ଗର୍ବିତ, ବହୁତ ଖୁସି ଏବଂ ଖୁସିର ଆସୁ ସେଥିପାଇଁ। ବହୁତ ବହୁତ ଧନ୍ୟବାଦ। ଭାବ ବିହ୍ୱଳ ମୁହୂର୍ତ୍ତ ଢେଙ୍କାନାଳ ଜିଲ୍ଲା ପାଇଁ, ସମଗ୍ର ଭାରତବର୍ଷ ପାଇଁ ଯେ ଗୌରବ ଆଣିଛନ୍ତି ଆମର ବିଭା ସିନ୍ଧୁ ବାରିକ। ଚାଲନ୍ତୁ, ପ୍ରତିକ୍ରିୟା ନେବା ଆମର କାର୍ଯ୍ୟକାରୀ ସଭାପତି ମହୋଦୟଙ୍କ ଠାରୁ, ସେ କ'ଣ କହୁଛନ୍ତି ବିଷୟରେ, ବିଭୁର ସଫଳତା ବିଷୟରେ। ବିଭୁ ମୋ ପରିଚୟରେ ଆସିଲା 2018 ମସିହା। 2018 ଯେତେବେଳେ ବିଭୁ ତାଙ୍କ ଘର ପାଖରେ ଗୋଟେ କୋର୍ଟ କରିକି ସେ ଦୁଇ ଚାରି ଜଣ ପିଲାଙ୍କୁ ଧରିକି ନିଜେ ନିଜର ପ୍ରାକ୍ଟିସ୍ କରେ। ମୁଁ ଏଇ ଖବର ପାଇକି ମୁଁ ଟଙ୍କ ଭାଇକି କହିଥିଲି। ମୁଁ କହିଲି, ଟଙ୍କ ଭାଇ, ତମ ଆମ ଟଙ୍କଧର ବେହେରା ଯିଏ ସମ୍ପାଦକ, ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କୁ କହିଥିଲି। ମୁଁ କହିଲି, ଏମିତି ତମ ସାଙ୍ଗ ତ ତାଙ୍କ ବାପା, ଆଉ ତାକୁ କହୁନ ଆସିକି ଇଣ୍ଡୋରରେ ଖେଳୁ। ଟଙ୍କ ଭାଇ ଏଇ ଟୁର୍ଣ୍ଣାମେଣ୍ଟକୁ ତାକୁ ଡାକିଥିଲେ। ତାକୁ ଖାଲି ସିଏ ଭାଗ ନେଇନଥିଲା, ଖାଲି ଖେଳିଥିଲୁ। ହଁ, ଗୋଟିଏ ଡବଲ୍ସ ମ୍ୟାଚ୍ ଖେଳିଥିଲା ଆଉ ତାକୁ ଆମେ ଫେଲିସିଟେଟ୍ କରିକି ଖେଳିଥିଲୁ। ତାପରେ ବେଷ୍ଟ ଡିସିପ୍ଲିନ୍ ପ୍ଲେୟାର ହିସାବରେ ତାକୁ ନିଆହେଇଥିଲା। ଯେତେବେଳେ ବିଭୁ ଆସିଲା ଖେଳିବା ପାଇଁ, ଆପଣ କ'ଣ ତାର ପ୍ରତିଭା ଦେଖିକି ଭାବିଲେ ଯେ ସେ ଆଗକୁ ଯିବ ବୋଲି? ତାର ଆଗ୍ରହ ଏତେ ଥିଲା ଖେଳ ପ୍ରତି, ଯେଉଁଥିରେ କି ସେତିକିବେଳେ ଆମେ ଆସୋସିଏସନରେ ବହୁତ ପ୍ରକାର କଥାବାର୍ତ୍ତା ତା ବିଷୟରେ ହେଇଛୁ, ସେ ଏମିତି ଆଗକୁ କେମିତି ତାକୁ ନେବା, କ'ଣ କରିବା, ଇଏ ସିଏ। ତାପରେ ସିଏ ଖେଳି ଚାଲିଲା, ମାନେ ଦୁଇ ତିନି ଥର ଆମର ଜୋନାଲ ମିଟ୍ ଗୁଡ଼ାକୁ ଯାଇଛି, ମାନେ ସେଇ ଟାଇମ୍। ତେଣୁକରି ତାର ଆଗ୍ରହ ବହୁତ ଥିଲା। ଭଗବାନ ତାକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ଆମର ସବୁବେଳେ ସଚେଷ୍ଟା ରହିବ ଯେ ଆମ ସିଏ କେମିତି ଆଗକୁ ଯିବ। ଆମେ ବି ଯାହା ସହଯୋଗ ପାଇବୁ, ଚେଷ୍ଟା କରିକି ତା ପାଇଁ କରିବୁ। ପୁରା ଡେଡ୍ ସିଓର ହେଇକି ଅଛି ଯେ ସିଏ 100% ଆସନ୍ତା ଅଲମ୍ପିକରେ ନିହାତି ଇଣ୍ଡିଆ ପାଇଁ ଆମର ପଦକ ଧରିକି ଆସିବ। ଧନ୍ୟବାଦ। ଏବେ ପ୍ରତିକ୍ରିୟା ନେବା ବିଭୁଙ୍କ ଠାରୁ। ଏ ଯେଉଁ ସଫଳତା ପାଇଛନ୍ତି, ଏଥିରେ ସନ୍ତୁଷ୍ଟ ନା ଆହୁରି ଆଗକୁ ଯିବାର ଅଛି, ଉତ୍ସାହ ଅଛି? ନମସ୍କାର, ମୋ ନାଁ ଅମିତ ବାରିକ, ଇଣ୍ଟରନ୍ୟାସନାଲ୍ ପାରା ପ୍ଲେୟାର ଢେଙ୍କାନାଳ। ମୁଁ ତ ମୋତେ ଯେତିକି ସମସ୍ତେ ଧନ୍ୟବାଦ। ମୋତେ ଯେତେ ବି ଆସିଲୁ, ସବୁ ମେମ୍ବର କେବେ ବି କହିନାହାନ୍ତି କି ମାନେ ନ୍ୟାସନାଲ୍ ଲେଭେଲ୍ ସନ୍ତୁଷ୍ଟ ହେଇଯାଏ କି ଇଣ୍ଟରନ୍ୟାସନାଲ୍। ତ ମୋର ଏମ୍ ଅଛି ପାରାଅଲମ୍ପିକ୍ସ। ତ ପାରାଅଲମ୍ପିକ୍ସ ଯେବେ ଗୋଲ୍ ଜିତିବି, ସେବେ ଯାଇକି ମୁଁ ସାଟିସ୍ଫାଏ। କେମିତି ରହିଲା ଅଭିଜ୍ଞତା? ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଖେଳିଲେ ଏବେ ତୁର୍କୀରେ, ଅଭିଜ୍ଞତା କେମିତି ରହିଲା? ଭଲ ଥିଲା, ହେଇକି ଯାଇଥିଲି ସବୁ ଜିନିଷ। ମ୍ୟାଚ୍ ଗୁଡ଼ିକରେ ଯେଉଁ ପ୍ରତିଯୋଗୀ ଥିଲେ, ସେମାନେ ଯେଉଁ ଖେଳିବାର ଅଭିଜ୍ଞତା କେମିତି ରହିଲା? ଆସିଥିଲେ, 26ଟା କଣ୍ଟ୍ରିରୁ ଆସିଲେ। ଟୋଟାଲ୍ ପାଞ୍ଚଟା କଣ୍ଟିନେଣ୍ଟରୁ ଆସିଥିଲେ ଆମର ତୁର୍କୀ। ତ ମୁଁ ତାଙ୍କ ସହିତ ପ୍ରାକ୍ଟିସ୍ କଲି। ସେମାନେ ତାଙ୍କ ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା, ୱିକ୍ ପଏଣ୍ଟ କୋଉଟା, ସବୁ ଗୋଟେ ଗୋଟେ ନୋଟ୍ କଲି। ତାପରେ ମୋର ଯେତେବେଳେ ମୋର ମ୍ୟାଚ୍ ହେଲା, ତ ମୁଁ ତାକୁ ସେଠି ଏକ୍ସପ୍ଲୋର୍। ଏବେ ସାରା ଭାରତରୁ ଆପଣ ବର୍ତ୍ତମାନ ଯେଉଁ ତାଲିମ ନେଉଛନ୍ତି, କେମିତି କ'ଣ ନେଉଛନ୍ତି ଆଉ କ'ଣ ରହିବ ପ୍ରକ୍ରିୟା ଆଗକୁ ବଢ଼ିବାର? ମୁଁ ସମସ୍ତଙ୍କୁ ଏଇଟା କହିବି କି ଫାର୍ଷ୍ଟ ହେଲା ଡିସିପ୍ଲିନ୍। କାହିଁକି ସେଇ ଟାଇମ୍ରେ ଯେଉଁ ଭଳିଆ ଡିସିପ୍ଲିନ୍ ଥିଲା, ଏଇ ଜେନେରେସନ୍ର ଡିସିପ୍ଲିନ୍ ମୋତେ ମାନେ ବହୁତ ଲାକ୍ ଲାଗୁଛି କି ଯେଉଁମାନେ ବି ଟ୍ରେନିଂ କରୁଛନ୍ତି। ତ ମୁଁ କହିବି କି ଫାର୍ଷ୍ଟ ଡିସିପ୍ଲିନ୍ ରଖିବେ ଆଉ ହାର୍ଡ଼ୱାର୍କ ଆଉ ପେସେନ୍ସ ରଖିବାକୁ ପଡ଼ିବ। କାହିଁକି ମୁଁ ବି ଭାବିନଥିଲି କେବେ ବି ଇଣ୍ଡିଆ ପାଇଁ ଖେଳିବି। କାହିଁକି ମୁଁ ଆସିଥିଲି ଜଷ୍ଟ ଫର୍ ଫନ୍, ଖେଳିବା ପାଇଁ ଆସିଥିଲି। ତାପରେ 2021 ମୋତେ ସମସ୍ତେ ମାନେ ପୁରା ମୋ ମୋ ଉପରେ ପୁରା ସିରିୟସ୍ ଟ୍ରେନିଂ ନ ଷ୍ଟାର୍ଟ କଲେ କି ନାଇଁ, ୟାକୁ ପୁରା ଆମେ ପ୍ରପର୍ ଦେଖିବୁ। ତ ଏଇଟା ସମସ୍ତଙ୍କୁ କହିବି କି ପେସେନ୍ସ, ହାର୍ଡ଼ୱାର୍କ, ଡିସିପ୍ଲିନ୍ ଏସବୁ କଲେ ଆପଣ ଆପଣ ପେସେନ୍ସ ରଖିଲେ ଆଗକୁ ଯାଇପାରିବେ। ସମସ୍ତଙ୍କଠୁ ପ୍ରଶଂସାର ସୁଅ ଛୁଟିଛି। ଏଇ ଯେଉଁ ବର୍ତ୍ତମାନ ଷ୍ଟାରଡମ୍ ହେଲା, ଏବେ ଆଗକୁ କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ? ଫାର୍ଷ୍ଟ କଥା, ମୁଁ ଆଗରୁ ଇଣ୍ଟରନ୍ୟାସନାଲ୍ ଖେଳିଥିଲି ଆଉ ଏଇଟା ୱାର୍ଲଡ ଆବିଲିଟି ଗେମ୍ସ, ଏଇଟା 2 ଇୟର୍ସ ଥରେ ଆସେ। ତ ଏଇଟା ବହୁତ ମାନେ ଏଇ ଟୁର୍ଣ୍ଣାମେଣ୍ଟ ବହୁତ ପ୍ରେସର ଥିଲା, କାହିଁକି ସମସ୍ତେ ଗୋଟେ ଆଶା ରଖିଥିଲେ କି ବିଭାସିନ୍ଧୁ ବାରିକ ଢେଙ୍କାନାଳରୁ ଗୋଟେ ଗୋଲ୍ଡ ନେଇକି ଯାଆନ୍ତି। ଆମେ ଯେହେତୁ ଓଡ଼ିଶାରୁ 2 ଜଣ ସିଲେକ୍ସନ୍ ହେଇଥିଲୁ, ତ ମୁଁ ବି ଭାବିଥିଲି କି ଆମ ଢେଙ୍କାନାଳକୁ ମୁଁ ବି କିଛି କରିବି। ତ କିନ୍ତୁ ଏଇଟା ମାନେ ଏବେ ମୋତେ ଗୋଟେ ବହୁତ ବଡ଼ ଗୋଟେ ଭଲ ଏକ୍ସପିରିଏନ୍ସ ଗୋଟେ ମିଳିଲା। ତ ଯେମିତି ଆଗାମୀ ୱାର୍ଲଡ ଚାମ୍ପିଅନସିପ୍ ହେଲା ସିନିୟରର, ଆଉ ଆମର ଏସିଆନ୍ ହେଲା, ଆଉ ଆମର ପାରାଅଲିମ୍ପିକ୍ସ ହେଲା, ମତେ କାହିଁ ଲାଗୁନି ଯେ ଆମର ମୋର ଯୋଉ ଏକ୍ସପିରିଏନ୍ସ ଯୋଉ ଅଛି, ତ ଏଇ ଏକ୍ସପିରିଏନ୍ସ ନେଇକି ସେଠି ମୁଁ ମାନେ ଆହୁରି ବେଟର ପରଫର୍ମାନ୍ସ କରିପାରିବି ମୋର ଆଗକୁ ଯୋଉ ଆସୁଛି ୱାର୍ଲଡ ଚାମ୍ପିଅନସିପ୍, ଏସିଆନ୍ ଆଉ ମୋର ପାରାଅଲିମ୍ପିକ୍ସ। ଢେଙ୍କାନାଳ ଜିଲ୍ଲାରେ ବ୍ୟାଡମିଣ୍ଟନ ଉନ୍ନତି ପାଇଁ ଯେଉଁ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ତରଫରୁ ଯେଉଁ ସବୁ ପ୍ରୟାସ କରାଯାଇଛି, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି? ହଁ, ଓବିୟସଲି ସନ୍ତୁଷ୍ଟ ଅଛି, କାହିଁକି ମୁଁ ସେତେବେଳେ ରାକେଟ୍ ନୂଆ ନୂଆ ଧରିଥିଲି, ତ ମୁଁ ଜାଣିନଥିଲି କେମିତି ରାକେଟ୍ ଧରାଯାଏ। ତ ଏଇଠୁ ହିଁ ଶିଖିଛି ମୁଁ 2019ରୁ, ଯେତେବେଳେ ମୁଁ ସେଇ ଟୁର୍ଣ୍ଣାମେଣ୍ଟ ଖେଳିଲି, ତ ତା ପରଠୁ ମୁଁ ଟ୍ରେନିଂ କଲି। ତ ମତେ ସମସ୍ତେ ରାକେଟ୍ କେମିତି କୋଚ୍ ମାନେ ଶିଖେଇଛନ୍ତି କେମିତି ରାକେଟ୍ ଧରିବା। ତ ଓବିୟସଲି ମୁଁ ଏଇଠି ସନ୍ତୁଷ୍ଟ ଅଛି। ଏବେ ଏଠୁ ଟ୍ରେନିଂ ସରିଗଲା, ଏବେ ହାୟର ଟ୍ରେନିଂ ପାଇଁ କ'ଣ କେମିତି ଭାବୁଛନ୍ତି? ଏବେ ହାୟର ଟ୍ରେନିଂ ପାଇଁ ମୁଁ ଯେତେବେଳେ ମୋର ଇଣ୍ଡିଆ ପାଇଁ ସିଲେକ୍ସନ୍ ହେଲା, ଏ ଯୋଉ ଆମର ଯୋଉ ୱାର୍ଲଡ ଆବିଲିଟି ୟୁଥ୍ ଗେମ୍ସ, ତ ସେଇଠି ଆମର ମୁଁ ଲକ୍ଷ୍ନୌ ଯାଇଥିଲି ଟ୍ରେନିଂ କରିବା ପାଇଁ ସେଇଠିକି 2 ମାସ। ତ ଏବେ ମୁଁ ବି ସେଇଠିକି ଆଉଥରେ ଲକ୍ଷ୍ନୌ କୋଉ ଏକାଡେମୀ ଯାଇଥିଲେ? ସେଟା ଗୌରବ ଖାନ୍ନା ବ୍ୟାଡମିଣ୍ଟନ ଏକ୍ସେଲେନ୍ସ। ଏକ୍ସେଲେନ୍ସ। ସେଠି ବର୍ତ୍ତମାନ ତାଲିମ ଜାରି ରହିବ ନା ପୁଣି ଫେରିବେ? ନା ନା, ମୋର ଏବେ କଣ୍ଟିନ୍ୟୁ ସେଇଠି ରହିବ। କଣ୍ଟିନ୍ୟୁ ସେଠି ରହିବ। ଧନ୍ୟବାଦ। ଆମ ସହ ଥିଲେ ବିଭାସିନ୍ଧୁ ବାରିକ, ଯିଏକି କେବଳ ଢେଙ୍କାନାଳ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ଗର୍ବ ଆଣିଛନ୍ତି। ଏବଂ ଗୋଟିଏ ଆଶା ଅଛି, ଯେମିତି ଆମର ପ୍ରମୋଦ ଭଗତ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଥିଲେ, ସେଭଳି ଆମେ ମଧ୍ୟ ଆଶା ରଖିବା ବିଭୁ ଆଗାମୀ ଦିନରେ ଏହି ସଫଳତାକୁ ଜାରି ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।